ନଦୀକୂଳିଆ ବାସୀଙ୍କୁ ବି ପାଣି ଚିନ୍ତା। ହୀରାକୁଦ ଜଳଭଣ୍ଡାର ସହ ମହାନଦୀକୁ ଲାଗି ରହିଥିବା ବୁର୍ଲା ସହରର କିଛି ପଡ଼ାରେ ପାନୀୟ ଜଳ ସମସ୍ୟା ଦେଖାଦେଇଛି। ପାଣି ପାଇଁ ଲୋକେ ନାଇଁ ନଥିବା ସମସ୍ୟା ଭୋଗୁଛନ୍ତି। ସମ୍ବଲପୁର ଜିଲ୍ଲା ମହାନଗରର ୱାର୍ଡ ନମ୍ବର 13ର ଢିପାପଡ଼ାରେ ଲୋକେ ବିଶେଷ କରି ଏହି ଜଳକଷ୍ଟର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନ ହୋଇଥିଲେ ସୁଦ୍ଧା ଏମାନଙ୍କ ଜଳକଷ୍ଟ ଥମିବାର ନାଁ ଧରୁନାହିଁ। ସେପଟେ ଏହି ପଡ଼ାରେ 4ଟି ନଳକୂପ ରହିଥିବା ବେଳେ ଲୋକେ ଏହି ନଳକୂପ ପାଣି ପିଇବା ପାଇଁ ବ୍ୟବହାର କରୁଥିଲେ, କିନ୍ତୁ ଦୀର୍ଘ ବର୍ଷ ହେବ ଏଥିମଧ୍ୟରୁ 3ଟି ନଳକୂପ ଅଚଳ ହୋଇପଡ଼ିଛି ଏବଂ ଯେଉଁ ଗୋଟିଏ ନଳକୂପ ଚାଲୁଛି ସେଥିରୁ ଉପଯୁକ୍ତ ପରିମାଣର ପାଣି ବାହାରୁନାହିଁ, ଯାହାଫଳରେ ପଡ଼ାବାସୀଙ୍କୁ ପିଏଚ୍ଡି ପାଣି ପାଇଁ ହେଲେ ପ୍ରାୟ 1 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ୁଛି। 5-6 ଥର କମ୍ପ୍ଲେନ୍ ବି ଦିଆ ହେଇସାରିଲା, ସେଟା ବି ବନେଇବାର ଲାଗି କିଏ ଆସିବାର ନାହିଁ, ଆଉ ପାଣି 1-1.5 କିଲୋମିଟର ଦୂରରୁ ଆଣିବାର ପଡ଼ୁଛି। ବହୁତ ସମସ୍ୟା ଅଛି, ବର୍ଷା ମାସ ବି ପାଣି ନାହିଁ କି ଖରା ମାସରେ ବି ପାଣି ନାହିଁ। ପିଏଚ୍ଡି ପାଇପ୍ ବି ବିଛେଇଛେ, ସେ ପାଇପ୍ରେ ଏବେ ଏପର୍ଯ୍ୟନ୍ତ ବି ପାଣି ଆସିନି। ଯେନ୍ ସରକାର ଦେଇଛନ୍ 3ଟା ବୋରିଂ, ସେଥିରେ ପାଣିରେ ସୁବିଧା ନାହିଁ କି ପାଣି ନାଇଁ ଆସବା, ଆମେ 1.5 କିଲୋମିଟର ପାଣି ନେଇଯାଉଛୁ। 3ଟା ହେନ୍ତେ ପଡ଼ିଛେ, 7-8 ବରଷ ହେଲାନ। ତେବେ ଏହି ପିଏଚ୍ଡି ପାଣି ପାଇଁ ଲୋକଙ୍କୁ ଲମ୍ବା ଲାଇନ୍ରେ ଛିଡ଼ା ହେବାକୁ ପଡ଼ିଥାଏ। ଏହି ଢିପାପଡ଼ାରେ କିଛି ଅଂଶକୁ ପିଏଚ୍ଡି ପାଣି ପହଞ୍ଚୁଥିବା ବେଳେ ଅଧିକାଂଶ ଅଞ୍ଚଳକୁ ପାଣି ସଂଯୋଗ ହୋଇନାହିଁ। ତେବେ ଏଭଳି ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହିତ ପଡ଼ାବାସୀଙ୍କ ଜଳକଷ୍ଟ ଦୂର କରିବା ପାଇଁ ଢିପାପଡ଼ାବାସୀ ଅନୁରୋଧ କରିଛନ୍ତି। ସେପଟେ ବର୍ଷ ବର୍ଷ ଧରି ଏଠାକାର ବାସିନ୍ଦା ଏପରି ଜଳକଷ୍ଟ ଭୋଗୁଥିବା ବେଳେ ଏସବୁ ସମସ୍ୟା ନେଇ ଆମେ ପିଏଚ୍ଡି ବିଭାଗ ଅଧିକାରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ କିଛି କହିବାକୁ ମନା କରିଦେଇଥିଲେ। ପାଣିର ବହୁତ ଅସୁବିଧା ହେଉଛି, ଆର ଏନ୍କେ ପାଣି ନେଇ ଗଲେ ଆମକୁ 1 କିଲୋମିଟର 1.5 କିଲୋମିଟର ଲାଗିଯାଉଛି, ଆର ଆମେ ପିଏଚ୍ଡି ଲାଗି କେତେ ଥର କମ୍ପ୍ଲେନ୍ ଦେଲୁନ, ଆର ପାଣିର ବହୁତ ଅସୁବିଧା ହେନ, ଆର ନଳକୂଆ ଯେନ୍ ଦେଇଥିଲେ ସବୁ ଖରାପ ହେଇ ପଡ଼ିଛେ। ଦୀର୍ଘ ଦିନ ଧରି ଢିପାପଡ଼ା 13 ନମ୍ବର ୱାର୍ଡବାସୀ ଜଳ ସମସ୍ୟା ଭୋଗୁଛନ୍ତି, ହେଲେ ପ୍ରଶାସନର ସତେ ଯେପରି ନିଘା ନାହିଁ। ସମ୍ବଲପୁରରୁ ଜ୍ୟୋତି କୁମାର ନନ୍ଦଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।